ନମସ୍କାର ଆପଣମାନଙ୍କୁ ସ୍ୱାଗତ ଜାଣି ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ ସମ୍ବାଦରେ ଜଳ ସଂରକ୍ଷଣ ଓ ପୁନଃ ସୃଷ୍ଟି ନିମନ୍ତେ ଆସନ୍ତୁ ପ୍ରତିଜ୍ଞାବଦ୍ଧ ହେବ ବୋଲି ଆର୍ଏସ୍ ପିର ସିଓଙ୍କ ଉଲ୍ଲେଖ ଟ୍ରେଡ ଆପ୍ରେଣ୍ଟିସ୍ ମାନଙ୍କ ନିମନ୍ତେ ଆର୍ଏସ୍ ପି ରେ ইডকসন কার্যক্রম আর এবং স্টিল প্লাট স্পোর্টস বোর্ড আন্তঃ ইস্পাত কারখানা বাকেটবল চাম্পিয়নশিপে আর্ এসপি প্রথমথর চ্যাম্পিয়ন। ଜଳ ସଂରକ୍ଷଣ ଓ ପୁନଃସୃଷ୍ଟି ନିମନ୍ତେ ଆସନ୍ତୁ ପ୍ରତିଜ୍ଞାବଦ୍ଧ ହେବ ବୋଲି ରାଉରଲା ଇସ୍ପାତ କାରଖାନା ଆନୁକୂଲ୍ୟରେ ମାର୍ଚ୍ଚ ବାଇଶ ତାରିଖରେ ବିଶ୍ୱ ଜଳ ଦିବସ ପାଳନ ପରିପ୍ରେକ୍ଷୀରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆର୍ଏସ୍ପିର ସିଓ ଶ୍ରୀ ଦୀପକ ଚଟରାଜ ଉଲ୍ଲେଖ କରିଛନ୍ତି ଉକ୍ତ ଉତ୍ସବ ଏଚ୍ଆର୍ଡି ସେଣ୍ଟରଠାରେ ଆର୍ଏସ୍ପି ଜଳ ପ୍ରବନ୍ଧନ ବିଭାଗ ଦ୍ୱାରା ଆୟୋଜିତ ହୋଇଥିଲା ଏହି ଦିବସ ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ଉତ୍ସାହଜନକ ଅଂଶଗ୍ରହଣ ନିମନ୍ତେ ସିଓ ଛାତ୍ରଛାତ୍ରୀ ଓ କର୍ମଚାରୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ଏଥିନିମନ୍ତେ ପ୍ରସ୍ତୁତ କରିବା ନିମନ୍ତେ ଶିକ୍ଷକ ଶିକ୍ଷୟତ୍ରୀଙ୍କ ପ୍ରୟାସର ଉଚ୍ଚ ପ୍ରଶଂସା କରିଥିଲେ ଜଳ ଉପଯୋଗରେ ଚିନ୍ତାଜନକ ବୃଦ୍ଧି ଏବଂ ଆଗାମୀ ବର୍ଷଗୁଡ଼ିକରେ ପ୍ରାକୃତିକ ସମ୍ବଳଗୁଡ଼ିକର ସମ୍ଭାବ୍ୟ ହ୍ରାସ ସମ୍ପର୍କରେ ଉଲ୍ଲେଖ କରି ସେ ପୁନଃ ଉପଯୋଗ ଓ ପୁନଃ ସଞ୍ଚାଳନ ତଥା ଇସ୍ପାତ ଉଦ୍ୟୋଗରେ ଅତ୍ୟାଧୁନିକ ଜ୍ଞାନକୌଶଳ ଅଟୋମେସନ୍ ଓ ଡ୍ରାଇ ବ୍ୟବସ୍ଥାର ପ୍ରୟୋଗ ଉପରେ ଗୁରୁତ୍ୱାରୋପ କରିଥିଲେ ବ୍ରାଜିଲ ଓ ରୁଷିଆର ଉଦାହରଣ ଦେଇ ଶ୍ରୀ ଚଟରାଜ ସାରା ବିଶ୍ୱରେ ଜଳ ଅଭାବ ସମ୍ପର୍କରେ ଉଲ୍ଲେଖ କରିଥିଲେ ଜଳ ସଂରକ୍ଷଣରେ ପ୍ରତ୍ୟେକଙ୍କର ଦାୟିତ୍ୱ ଉପରେ ଜୋର୍ ଦେଇ ଜଳ ଅପଚୟ ହ୍ରାସ ନିମନ୍ତେ ତଥା ଘରୋଇ ସର୍ବସାଧାରଣ ସ୍ଥାନ ଓ ଶିଳ୍ପ କ୍ଷେତ୍ରରେ ତଥା ଉତ୍ସବଦୀରେ ଜଳର ଯଥୋଚିତ ଉପଯୋଗ କରିବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଜଣାଇଥିଲେ ସମାଜରେ ଜଳ ସଂରକ୍ଷଣ ନିମନ୍ତେ ସଚେତନତା ଅଧିକ ବ୍ୟାପକ କରିବା ଉପରେ ମଧ୍ୟ ସେ ବିଶେଷ ଗୁରୁତ୍ୱାରୋପ କରିଥିଲେ या अवसर रे निजर वक्तव्य रे कार्मिक प्रशासन विभाग रा निर्वाही निर्देशक श्री राजवीर सिंह कहितले जे रे राजवर निमन्ते जल संरक्षण पाई प्रत्येक जणक प्रस्तुत करबा निमन्ते विश्व जल दिवस एक उपयुक्त सुजोग प्रकृति रा पंच उपदान संपर्क रे उल्लेख करी कार्य विभाग रा निर्वाही निर्देशक श्री गौतम बानार्जी रा संरक्षण उपरे गुरुतोप कर ଭବିଷ୍ୟତର ଜଳ ସଂକଟର ସମ୍ମୁଖୀନ ହେବା ନିମନ୍ତେ ପ୍ରକୃତି ଆଧାରିତ ସମାଧାନ ପନ୍ଥା ଉପରେ ନିର୍ଭର କରିବା ପାଇଁ ସେ ଆହ୍ୱାନ ଜଣାଇଥିଲେ ସାମଗ୍ରୀ ପରିଚାଳନା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଦିଲ୍ଲୀପ କୁମାର ମହାପାତ୍ର ନିଜର ବକ୍ତବ୍ୟରେ କହିଥିଲେ ଯେ ସୁରକ୍ଷିତ ପାନୀୟ ଜଳ ଏକ ସାଧାରଣ ମାନବାଧିକାର ଅଟେ ଜଳ ସଂରକ୍ଷଣ ନିମନ୍ତେ ସଚେତନତା ସୃଷ୍ଟିରେ ଛାତ୍ରଛାତ୍ରୀଙ୍କୁ ସାମିଲ କରିବା ନିମନ୍ତେ ସେ ଜଳ ପ୍ରବନ୍ଧନ ବିଭାଗର ପ୍ରଶଂସା କରିଥିଲେ উৎসব বহু মহাপ্রবন্ধক বিভাগ মুখ্য কারখানার অন্য বরিষ্ঠ অধিকারী পুরস্কার বিজেতা কর্মচারী ও ছাত্রছাত্রী উপস্থিত থিলে। জল প্রবন্ধন বিভাগ এসওএসটি শ্রী এস পণ্ডাঙ্ দ্বারা বেদশোক আবৃত্তি মধ্যে অতিথি মানে প্রদীপ প্রজলন করে কার্যক্রম শুভারম্ভ করে এই দিবস পাশ অবসরের কর্মচারী ও বিদ্যার্থী মানুষ আয়োজিত বিভিন্ন প্রতিযোগিতার বিজেতা মানুষ অতিথি মানে পুরস্কার প্রদান করে আয়োজিত বিভিন্ন কার্যক্রমগুড়ি মধ্যে বিদ্যার্থী মানি কুইজ পেন্টিং এবং বক্তৃতা প্রতিযোগিতা আর্ এসপি কর্মচারী মানুষ কুইজ প্রতিযোগিতা সামিল লা উৎসবের পুরস্কার বিজেতা দিল্লি পব্লিক স্কুল ছাত্রী সুশ্রী অনুষিক্তা দাস নিজের বক্তৃতা প্রদান করে ইউটিলিটিজ বিভাগের জিএম শ্রী চিত্তরঞ্জন মহাপাত্র স্বাগত ভাষণ প্রদান করে

राउरकेला कारखाना समग्र सेल सर्वप्रथमे एक जीति ग्रहण सहित बाह्य द्वारा प्रथम जल अडिट सम्पन्न गौरव बहन गरिस्परखान गोपबंधु प्रेक्षालय ठारे ट्रेड अप्रेन्टिस निमे एक दुईदिन इंडक्शन कर्मशाला मार्च मर्च आरंभ आरम्भ দুই উনিশ মার্চ ব্যাচে আর্ এসপি সমুদায় শহে সতস্তরী জন আপ্রেটিস যোগদান এই ইন্ডকশন কার্যক্রমে আর্সপি রে সুরক্ষা দৃশ্যপট সুরক্ষা নিয়মাবলী অগ্নি সুরক্ষা কোকোভেন ওবিবিপি ব্লাষ্টফর এসএমএস নূতন প্ল্যাট মিল হটস্ট্রিপ মিল এবং পাইপ প্লাট আদি বিভাগ সম্বন্ধীয় প্রস্তুতিকরণ উপস্থাপন করা বিভাগীয় সুরক্ষা অধিকারী এবং

ଷ୍ଟିଲ୍ ପ୍ଲାଣ୍ଟ ସ୍ପୋର୍ଟସ୍ ବୋର୍ଡ଼ ଦ୍ୱାରା ରାଉରକେଲା ଇସ୍ପାତ କାରଖାନାର କ୍ରୀଡ଼ା ବିଭାଗର ସହଯୋଗରେ ଇସ୍ପାତ ବାସ୍କେଟ୍ବଲ୍ କମ୍ପ୍ଲେକ୍ସଠାରେ ଅନୁଷ୍ଠିତ ଆନ୍ଥ ଇସ୍ପାତ କାରଖାନା ବାସ୍କେଟବଲ୍ ଚାମ୍ପିୟନ୍ସିପ୍ରେ ରାଉରକେଲା ଇସ୍ପାତ କାରଖାନା ପ୍ରଥମ ଥର ପାଇଁ ଚାମ୍ପିୟନ୍ ଆଖ୍ୟା ଲାଭ କରିଛି ତୀବ୍ର ପ୍ରତିଯୋଗିତାମୂଳକ ଖେଳାଯାଇଥିବା ଫାଇନାଲ୍ ମ୍ୟାଚ୍ରେ ଆର୍ଏସ୍ପି ଦଳ ତେସ୍ତରି ପଞ୍ଚଷଠି ପଏଣ୍ଟରେ ଭିଲାଇ ଇସ୍ପାତ କାରଖାନାକୁ ପରାସ୍ତ କରିଥିଲା आरएसपी सामग्री परिचालन परीचा विभाग निर्वाही निर्देशक श्री दिलीप कुमार महापात्र उद्यापनी उत्सव मुख्य अतिथे जगदे विजेता दळं ट्रफी पार उत्सव प्रशासन ओ सीएसआर विभाग महाप्रबंधक श्री अजय कुमार नायक उपविजेता दळं ट्रफि प्रदाने इंजनीयरी इलेक्ट्रिकल विभाग उपमहाप्रबंधक श्री बीके भंज पुरस्कार प्रदान कर ଏହି ଅବସରରେ ଇସ୍ପାତ କାରଖାନାର ବହୁ ବରିଷ୍ଠ ଅଧିକାରୀ ବହୁ ବିଶିଷ୍ଟ କ୍ରୀଡ଼ାବିତ୍ ଏବଂ ବିପୁଳ ସଂଖ୍ୟକ ଦର୍ଶକ ଉପସ୍ଥିତ ଥିଲେ ଉଲ୍ଲେଖନୀୟ ଯେ ଚାମ୍ପିୟନ୍ ରୂପେ ଉଭା ହୋଇଥିବା ଆର୍ଏସ୍ପି ଦଳ ଚିତାକର୍ଷକ ଦକ୍ଷତା ପ୍ରଦର୍ଶନ ପୂର୍ବକ ପ୍ରତିଯୋଗିତାର ସମସ୍ତ ମ୍ୟାଚ୍ରେ ବିଜୟ ଲାଭ କରିଥିଲା ଦଳ ଏହାର ସମସ୍ତ ଲିଗ୍ ମ୍ୟାଚ୍ ଜିଡ଼ି ସେମିଫାଇନାଲ୍କୁ ଉନ୍ନୀତ ହୋଇଥିଲା ସେମିଫାଇନାଲ୍ ମ୍ୟାଚ୍ରେ ଆର୍ଏସ୍ପି ଦଳ ଆର୍ଆଇଏନ୍ଏଲ୍ ଦଳକୁ ପରାସ୍ତ କରି ଫାଇନାଲ୍ରେ

ସହରସେବା ବିଭାଗର ଇଷ୍ଟେଟ୍ ସୁପରଭାଇଜର ଶ୍ରୀ ନିରଞ୍ଜନ ସାମଲ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଏଥିସହିତ ଶେଷ କରୁଛୁ ଆଜିର ରାଉରକେଲା ସମ୍ବାଦ ନମସ୍କାର